ଏଇ ପିଲାଟା ପାଇଁ ମୋର ଆଜି ବହୁତ ସାରା ପଇସା ଖର୍ଚ୍ଚ ହେଇଛି। ଭିଡ଼ିଓଟି ଆପଣ କଣ୍ଟିନ୍ୟୁ ରଖନ୍ତୁ ଜାଣିପାରିବେ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଜି ମୋ ଭାଇର ଥିଲା ଜନ୍ମଦିନ, ସେଥିଲାଗି ଭାବିଥିଲି କି ମୁଁ ତା ବଡ଼ ଭଉଣୀ ହିସାବ ତାକୁ ଆଜି ଗୋଟେ କେକ୍ ଦେବି। ସେଥିଲାଗି ମୁଁ ଏଠି ବାହାରୁଛି ମାର୍କେଟ ଯିବା ପାଇଁ। କାରଣ ମୁଁ ମାର୍କେଟ ଟିକେ ତରତରରେ ବାହାରୁଛି, କାରଣ ମୋ ମାର୍କେଟରେ ତା କେକ୍ ଆଣିବା ସହିତ ଆହୁରି ବହୁତ ସାରା ଜିନିଷ ମଧ୍ୟ ଅଛି। ମୁଁ ତ ଏଠି ବାହାରି ବୁରି ରେଡ଼ି ହେଇକି ଆସିଲା ବେଳକୁ ଦେଖିଲା ମୋ ପୁଅ ନାହିଁ, ତାର କୁଆଡ଼େ ପଳେଇଛି। ସେଥିଲାଗି ତାକୁ କଲ୍ କରିକି ଡାକିଲି କି ତୁ ଆ ଆମେ ମିଶିକି ଗୋଟେ ମାର୍କେଟ ଯିବା। ତ ଏଇଠି ଆମେ ପଳେଇ ଆଇଲୁ ବନ୍ଧ ରାସ୍ତା ଦେଇ, କାରଣ ବନ୍ଧ ରାସ୍ତା ଦେଇ ଗଲା ବେଳକୁ ମାର୍କେଟ ଆମକୁ ଟିକେ ପାଖ ହେଉଛି, ଯେହେତୁ ଆମ ନଈରେ ଏବେ ବ୍ରିଜ୍ କାମ ଚାଲିଛି। ମାର୍କେଟ ଯିବା ପାଇଁ ଗୋଟେ ଏଠି ରାସ୍ତା ବନେଇ ଦେଇଛନ୍ତି। ସେଠୁ ଯାଉଁ ଯାଉଁ ଆମକୁ ଛୋଟା ଭାଇ ଦେଖାହେଲା, ଯିଏକି ଆମ ପୁଅର ପ୍ରିୟ ଘନିଷ୍ଠ ବନ୍ଧୁ। ତାକୁ ଆମେ କହିଦେଇଥିଲୁ କି ଯେହେତୁ ତୋ ଘନିଷ୍ଠ ବନ୍ଧୁର ଜନ୍ମଦିନ, ସେଥିଲାଗି ତୁ ସନ୍ଧ୍ୟା ସୁଦ୍ଧା ଯାଇକି ଘରେ ପହଞ୍ଚିଥିବୁ, ତତେ ଆଉ ଆମେ ଡାକିବାକୁ ଆସିପାରିବୁନୁ। ସେ ଏଠି କହିଲା ହଉ ଠିକ୍ ଅଛି। ତାପରେ ମାର୍କେଟ ଯିବା ବାଟରେ ଆମ ପୁଅ ଆମ କଲେଜ ଦେଇକି ମତେ ନେଇକି ଆଇଲା। ମୋ ମନ ଟିକେ ଦୁଃଖ ହେଇଯାଉଛି କଲେଜ ଦେଖିକି। ମତେ କଲେଜ ଦେଖିଲା 2017-18 କଥା ମନେ ପଡୁଛି, ଯୋଉ ଟାଇମରେ ମୋର 7:45ରେ କ୍ଲାସ ହଉଥିଲା। ମୁଁ ଘରୁ ସକାଳ 6ରୁ ବାହାରିକି ଆସୁଥିଲି। ସେଥିଲାଗି କଲେଜ ଦେଇକି ଆସିବାକୁ ମୁଁ କେବେ ପସନ୍ଦ କରେନି, କାରଣ ମୋ ମନ ଟିକେ ଦୁଃଖ ହେଇଯାଏ କଲେଜ ଦେଖିଲା ପରେ। ତାପରେ ଆସିକି ଆମେ ମଙ୍ଗଳପୁର ମାର୍କେଟରେ ପହଞ୍ଚିଗଲୁ ଶକ୍ତି ସୁଇଟ୍ସରେ। ଏଠି ଆସି ପହଞ୍ଚିଲୁ କି କେକ୍ ନମୁ। ଏଠି କେକ୍‌ଟା ବହୁତ ଫ୍ରେଶ୍ ମିଳେ ଆଉ ଭଲ ଭଲ ଫ୍ଲେଭର ଥାଏ। ଆଉ ବହୁତ ସାରା ଫ୍ଲେଭର ମଧ୍ୟ ଥାଏ। ଆଉ ଡିଜାଇନ ତ କେକ୍‌ର କହିଲେ ନ ସରେ, ଏତେ ସୁନ୍ଦର ସୁନ୍ଦର ଡିଜାଇନ ରଖିଥାନ୍ତି। ତମେ ଯୋଉ ଭଳିଆ କହିବ ସେ ସେଇଭଳିଆ ମୋତେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଡିଜାଇନ କରି 15-20 ମିନିଟ୍ ଭିତରେ ଦେଇଦେବେ। ତ ସେଠି ଆସି ପହଞ୍ଚିଗଲି। ଆମ ପୁଅ କହିଲି କି ତୁ ତ କେକ୍ ଦେଖେ, କାରଣ ମତେ ପଛରେ କହିବୁନି କି ମୋର ଏଇ ଡିଜାଇନ ନବାର ଥିଲା, ସେଇ ଡିଜାଇନ ନବାର ଥିଲା। ଆଉ ଆମେ ବଡ଼ କେକ୍ ନବାନି, ଛୋଟ କେକ୍ ନବା, କାରଣ କେକ୍ ଆମ ଘରେ କେହି ଖାଆନ୍ତି ନାହିଁ। ତ ସିଏ ତାର ଗୋଟେ କେକ୍ ଦେଖିଲା, ତାର ବହୁତ ସାରା କେକ୍ ଦେଖିଲା, ତାର ପସନ୍ଦ ଆସିଲା। ସେଥିପାଇଁ ଆମକୁ ଷ୍ଟୋରକୁ ନେଇଗଲେ, ତାକୁ ଏଇଠି କେକ୍ ଦେଖେଇକି ଗୋଟେ କେକ୍ ଦେଲେ। ତା ଭିତରେ ଆମ ପୁଅ ତାର ଦେଖୁଛି ତାର ଆଉ କୋଉ କଣ ବାକି ରହିଲା, କାରଣ ପଛରେ ମତେ କହିବ। ମୁଁ କିନ୍ତୁ ଏଇଠି ସବୁ ଦେଖିଦେଇ ଦୋକାନ ପାଖରେ ଯାହା ବାକି ଥିବ ଆମେ ଏଇଠୁ କିଣି ନେଇକି ପଳେଇବା। ମୁଁ ଏଇଠି ତାକୁ କେକ୍ ଦେଇ ସାରିଲା ପରେ, ମୁଁ ଭାଇ ତତେ କଣ ଖାଲି କେକ୍ ଦେବି, ତତେ ବି ମଧ୍ୟ ଗୋଟେ ଏଇଠି ସାର୍ଟ ଦେବି। ଏଠି ତାର ସାର୍ଟ କିଣିବାକୁ ପଳେଇଲେ, ଏଇଠି ମୁଁ ପଇସା ଚନ୍ଦି ଗଲି। ସେ ସାର୍ଟ ସହିତ ମତେ ପ୍ୟାଣ୍ଟ ମଧ୍ୟ ନେଇକି ଆଇଥିଲା। ତାପରେ ଆମେ ଯାଇଥିଲୁ ରଘୁକୁଳ ସୁଇଟ୍। ଏଇଠି କେକ୍ ସହିତ ଆମକୁ କିଛି ମିଠା ନବାର ଥିଲା, କାରଣ ଆମ ଘରେ ଏତେ କେକ୍ ଖାଇବା ପସନ୍ଦ କରନ୍ତି। ମୋ ବୋଉ କହିଲା କିଛି ମିଠା ନେଇକି ଆସିବ। ସେଠି ବହୁତ ସାରା ମିଠା ଦେଖିକି ଆମେ ମିଠା ନେଇ ଘରକୁ ଆସିଥିଲୁ। ତ ଘରକୁ ଆସିଲା ପରେ ଆମ ଏପଟେ ଯୋଉ ବିଲ ରହୁଛି, ଯୋଉଟା ଆମର ଏପଟେ ପରିବା ଚାଷ ହୁଏ, ମୁଁ ଆପଣ ଭିଡ଼ିଓ ଦେଖେଇ ଦଉଛି କି ଏଠି ଆମର ପରିବା ଚାଷ ହୁଏ। ଆପଣ ସେପଟେ କୋଉ କଣ ଚାଷ ହୁଏ